So, स्वागत जनाउछु विश्वजित तमरो ओएसएससी एक्साइज रे सिलेक्शन हे सरची त हमहु तम सक्सेस स्टोरी विषय रे किछि जणाइबो तमे केबेठु वानिक सहित जोडी हेलो एंड तम प्रिपरेशन को टू स्टार्ट हेथिला त हमहु किछि जणा तो इनिशियली प्रिपरेशन मोर हेथिला गुटे छोटो सेमिनार आईएस सेमिनार वानिक रु सेठी मु त वानिक स्टूडेंट सतो नथिली मु केवल आस्थिन गुटे सेमिनार अटेंड करिबाकु ଆଉ ସମସ୍ତଙ୍କ ମନରେ ଗୋଟେ ଥାଏ ଜଣେ ସିଭିଲ ସର୍ଭିସରେ ଯୋଗ ଦେବ କ'ଣ ତାର ବ୍ୟାକଗ୍ରାଉଣ୍ଡ କ'ଣ ଗୋଟେ ସିଭିଲ ସର୍ଭେଣ୍ଟ ପାଖରୁ ଶୁଣିବାକୁ ତ ମୁଁ ଇନିସିଆଲି ଆସିଥିଲି କେବଳ ସାର୍ଙ୍କ ପାଖରୁ କିଛି ପଦ ଶୁଣିବାକୁ କିନ୍ତୁ ମୁଁ ଯେତେବେଳେ ବ୍ୟାନିକ୍ର ଶୁଣିବାକୁ ପାଇଲି କି ତା ଫ୍ୟାକଲ୍ଟି ସବୁ ସମସ୍ତଙ୍କ ବିଷୟରେ ଜାଣିବାକୁ ପାଇଲି ତ ମୁଁ ମନେ କଲି ନା ମୁଁ ବ୍ୟାନିକ୍ରେ ଯୋଗ ଦେବି ବୋଲିକି ମୁଁ ସେବେଠାରୁ 2017 ଏବଂ 2018 ବ୍ୟାନିକ୍ ସହିତ କଣ୍ଟାକ୍ଟରେ ଅଛି ଆଚ୍ଛା କେବେ କୋର୍ସ ଜଏନ୍ କଲ ତୁମେ ବ୍ୟାନିକ୍ରେ ଆଣ୍ଡ କେଉଁ କୋର୍ସରେ ଜଏନ୍ କଲ ମୁଁ ଇନିସିଆଲି 2017 ମୁଁ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରିଥିଲି ବିକଜ୍ ସେତେବେଳେ SSC ଏତେ ଫାଷ୍ଟ ନଥିଲା ତ ମୋର ଗୋଟେ ଜବ୍ ବି ଗୋଟେ ନିଡ୍ ଥିଲା ସେତେବେଳେ ଇନିସିଆଲି ମୁଁ ବ୍ୟାଙ୍କ ପାଇଁ ହିଁ ପ୍ରିପାରେସନ୍ କରୁଥିଲି କିନ୍ତୁ ଲେଟର୍ ମୁଁ ବୁଝିବାକୁ ପାଇଲି ଯେ ବ୍ୟାଙ୍କିଂ ଠାରୁ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସର ଗୋଟେ ରିପୁଟେସନ୍ଟା ଟିକେ ଡିଫରେଣ୍ଟ ଥାଏ ଅବଶ୍ୟ ବ୍ୟାଙ୍କିଂ ସେକ୍ଟରଟା ବି ବହୁତ ଭଲ ଏବଂ ସେଠି ବି ବହୁତ ପ୍ରେଷ୍ଟିଜ୍ ଅଛି କିନ୍ତୁ ଗୋଟେ ମୋର ବି ଗୋଟେ ଇଚ୍ଛା ହେଲା କି ନା ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯୋଗ ଦେବି ବ୍ୟାଙ୍କିଂରୁ ଯେମିତି ଏଇଟା ଫର ଏକ୍ସାମ୍ପଲ୍ ଗଭର୍ଣ୍ଣମେଣ୍ଟ ଲାଇନ୍କୁ ଆସିଲେ ତ ବ୍ୟାଙ୍କିଂରେ ଯେମିତି ବ୍ୟାଙ୍କିଂ ଆୱାରନେସ୍ ଫିନାଲ ଆୱାରନେସ୍ କୋର୍ ଚାପ୍ଟର ରହୁଛି ବଟ୍ ଯେତେବେଳେ ଆପଣ ଆସିବାକୁ ଚାହିଁଲେ ଯେ କେଉଁଠିକି ନା ଗଭର୍ଣ୍ଣମେଣ୍ଟ ଲାଇନ୍ ତ GS କୁ କେମିତି ମ୍ୟାନେଜ୍ କଲେ ଆଣ୍ଡ ବାନିକର ମ୍ୟାଟେରିଆଲ କି ବୁକ୍ ସିରିଜ୍ ରହିଲା ଯେଉଁ ଟେଷ୍ଟ ସିରିଜ୍ ରହିଲା ତାପରେ ଲାଇବ୍ରେରୀ ଫାସିଲିଟିଜ୍ ରହିଲା ଆଣ୍ଡ ଫାକଲ୍ଟି ମାନେ ତମକୁ କେମିତି ଗାଇଡ୍ କଲେ ଯେ ସକ୍ସେସ୍ ପାଇବା ପାଇଁ ଇନିସିଆଲି ମୁଁ ତ ବ୍ୟାଙ୍କିଂରେ ବ୍ୟାଙ୍କିଂ ହିଁ ପ୍ରିପାରେସନ୍ କରୁଥିଲି ଓ ବ୍ୟାଙ୍କିଂ ପାଇଁ କୋଚିଂ ନେଇଥିଲି ଆଉ ଖାସ କରିକି ଯଦି ଆମେ ଦେଖିବା SSC ଆଉ ବ୍ୟାଙ୍କିଂ ଭିତରେ ବିଶେଷ କିଛି ଡିଫରେଣ୍ଟ ରହେନି ଯଦି ଆମେ ଦେଖିବା କେବଳ GSଟା ଡିଫରେଣ୍ଟ ରହେ କିନ୍ତୁ GSଟା ହେଉଛି SSCର ଗୋଟେ ହେଉଛି ମେନ୍ ରୁଟ୍ ଆଉ ସେଥିପାଇଁ ମୁଁ ଯେତେବେଳେ ଇନିସିଆଲି GS ପାଇଁ ପ୍ରିପାରେସନ୍ କରିବାକୁ ଚାହିଁଲି ବ୍ୟାନିକ୍ଟା ଗୋଟେ ଆମର GS ଇମ୍ପ୍ରୁଭମେଣ୍ଟ ପାଇଁ ଦିଏ ମୁଁ ସେତେବେଳେ ଇମ୍ପ୍ରୁଭମେଣ୍ଟ କୋର୍ସ ହିଁ ଗୋଟେ ଜଏନ୍ କରିଥିଲି ବ୍ୟାନିକ୍ରେ ତାହେଲେ ଆପଣଙ୍କ ଷ୍ଟାର୍ଟିଂ ହେଉଛି ବ୍ୟାନିକ୍ରେ ବ୍ୟାଙ୍କିଂରୁ ତାପରେ GS କୁ ଇମ୍ପ୍ରୁଭ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଲାଇନ୍ରେ ଆପଣ ଜଏନ୍ କରୁଛନ୍ତି ବ୍ୟାନିକ୍ର ଇମ୍ପ୍ରୁଭମେଣ୍ଟ GS କ୍ଲାସ୍ରେ ଯେଉଁଠିକି ବହୁତ ହେଲ୍ପଫୁଲ୍ ହେଉଛି ଆଣ୍ଡ ଆଫ୍ଟର୍ ଏ ଲଙ୍ଗ୍ ଟାଇମ୍ 2017ରୁ ଆପଣ ପ୍ରିପାରେସନ୍ ଷ୍ଟାର୍ଟ ହେଉଛି ଆଣ୍ଡ ଫାଇନାଲ୍ ସିଲେକ୍ସନ୍ 2022ରେ ହେଉଛି ଆଚ୍ଛା ଠିକ୍ ଅଛି ତ ଏତେ ଲଙ୍ଗ୍ ଟାଇମ୍ର ପ୍ରିପାରେସନ୍ ଭିତରେ ତମର କେମିତି ପ୍ରିପାରେସନ୍ ରହିଲା ଆଣ୍ଡ ତମ ପିଲାମାନଙ୍କୁ କେମିତି କହିବ ଯେ ଏତେ ସାରା ଇୟର୍ ପିଲା ଯେମିତି ଗୋଟେ ବର୍ଷ 2 ବର୍ଷ ପଢିକି ଭାବୁଛନ୍ତି ଆମେ କ୍ୱିଟ୍ କରିବୁ ବଟ୍ ଆମେ କ୍ୱିଟ୍ କରିବା କଥା ନୁହେଁ ଆଣ୍ଡ ପିଲାଙ୍କୁ କ'ଣ କହିବାକୁ ଚାହିଁବ କେମିତି ପ୍ରିପେୟାର କଲେ ଭଲ ହବ ପିଲାଙ୍କ ପାଇଁ କ'ଣ ମେସେଜ ପିଲାଙ୍କ ପାଇଁ ମୁଁ ତ ମେସେଜ କହିବି କି ଡୋଣ୍ଟ ଗିଭ୍ ଅପ୍ ଆଚ୍ଛା ଲାଇଫରେ ଗୋଟେ ବୁଷ୍ଟ ସମୟ ବି ଗୋଟେ ଆସିଥାଏ ଆଉ ଫଲ୍ ଥାଏ ଏବଂ ଅପ୍ ଥାଏ ଏବଂ ଫଲ୍ ବି ଥାଏ ଆଉ ଏବେ ତ କରୋନା ସିଚୁଏସନ୍ ମାନେ 1.5 ବର୍ଷ ଖଣ୍ଡ ସମସ୍ତେ ତ ଘରେ ରହିଲେ ସେଇ ଟାଇମ୍ରେ ତ ସମସ୍ତଙ୍କର ମୋରାଲିଟି ଡାଉନ୍ ହେଇଯାଇଥିଲା ମୋର ବି ଡାଉନ୍ ହେଇଯାଇଥିଲା କିନ୍ତୁ ଗୋଟେ ନିଜକୁ ନିଜେ ମୋଟିଭେଟ୍ କରେ ଆଉ ବାନିକର ଖାସ କରି ଯେଉଁ ଆମର ଅନଲାଇନ୍ ରହିଲା ଅନଲାଇନ୍ ଟେଷ୍ଟ ସିରିଜ୍ ଆଉ ତାର ଫାକଲ୍ଟି ଡିସ୍କସନ୍ ଫାକଲ୍ଟି ବହୁତ ଇମ୍ପୋର୍ଟାନ୍ସ ତ କହିଲେ ବି ତାର ସରିବନି ଇମ୍ପୋର୍ଟାନ୍ସ ତ ବହୁତ ଅଛି ତ ଗୋଟେ ଜିନିଷ ଯଦି ଆମେ ଟେଷ୍ଟ ଦେଉଛନ୍ତି ତାର ଯଦି ଡାଉଟ୍ ରହୁଛି ସେଇଟା ସଲ୍ଭ ନ ହେଇପାରୁଛି ତାହେଲେ ସେ ଟେଷ୍ଟର ମୂଲ୍ୟ କ'ଣ ରହିଲା ଆଉ ବ୍ୟାନିଂ ଫ୍ୟାକଲ୍ଟି ବହୁତ ହେଲ୍ପ କରନ୍ତି ଆଉ ସ୍ପେଶିଆଲି ମୁଁ ଥ୍ୟାଙ୍କସ୍ ଦେବି SK ରାଉତ ସାର୍ ଆଉ ପାଢ଼ୀ ସାର୍ଙ୍କୁ ଯେଉଁଟାକି ମୁଁ GSରେ ବହୁତ ହେଲ୍ପ କରିଥିଲେ ବହୁତ କୋପରେଟିଭ୍ ଠିକ୍ ଅଛି ତାହେଲେ ଆମକୁ କୁହ ଯେତେବେଳେ ପ୍ରିପାରେସନ୍ ଚାଲିଲା ତ ପଢ଼ିବାର ଯେଉଁ ଆପଣଙ୍କର ପ୍ରୋସେସ୍ ଥିଲା ଆପଣ କେମିତି ପଢ଼ୁଥିଲେ ଡେଲି କେତେ ଘଣ୍ଟା ପଢ଼ୁଥିଲେ କୋଉ ଜାଗାରେ ପଢ଼ୁଥିଲେ କି ଆପଣ ଲାଇବ୍ରେରୀ ଜଏନ୍ କରିଥିଲେ କି ସେଲ୍ଫ ଷ୍ଟଡି କରୁଥିଲେ ଆଣ୍ଡ ନିଜର ଯେଉଁ ପ୍ରିପାରେସନ୍ ଥିଲା ତା ପାଇଁ କ'ଣ କେମିତି ପ୍ରୋସେସ୍ ଥିଲା ଡେଲି ବେସିସ୍ରେ ଡେଲି ବେସିସ୍ରେ ଗୋଟେ କମ୍ପିଟେଟର୍ ପ୍ରିପାରେସନ୍ ହେଉଛି ଷ୍ଟଡି ଷ୍ଟଡି ଆଣ୍ଡ ଷ୍ଟଡି ପ୍ରାକ୍ଟିସ୍ ପ୍ରାକ୍ଟିସ୍ ଆଣ୍ଡ ପ୍ରାକ୍ଟିସ୍ ଠିକ୍ ମୋର ବି ସେମିତି କିଛି ଥିଲା ଅବଶ୍ୟ ସମୟ ବି ଇମ୍ପୋର୍ଟାନ୍ସ ନୁହଁ ସେଇଟା ଡିପେଣ୍ଡ କରେ ଇଣ୍ଡିଭିଜୁଆଲି ଆଉ କିଏ କେତେ ସମୟ ଏଫର୍ଟ ଦେଇପାରୁଛି କାହାର ଗୋଟେ ଘଣ୍ଟାରେ ହେଇଯାଉଛି କାହାର ସେଇ ଘଣ୍ଟାଟାକୁ କାହାର 3 ଘଣ୍ଟା ଲାଗୁଛି କିନ୍ତୁ ମୁଁ ଯଦି ମୋ କଥା କହିବି ତ ମୋର ସେଇଟା କେବେ ଘଣ୍ଟାକରେ ହେଇପାରେନା ମୋତେ ସେଇଟା 3 ଘଣ୍ଟା ସମୟ ଲାଗେ ଆଉ ମୁଁ ତେବେ 3 ଘଣ୍ଟା ହେଇଦିଏ ଆଉ ମୁଁ ବାନିକର ଆଜି ପର୍ଯ୍ୟନ୍ତ ମୁଁ ଲାଇବ୍ରେରୀ ସହିତ ଜଡ଼ିତ ଅଛି ଆଉ ମୁଁ 7 AM ଟୁ ଅପ୍ ଟୁ ଲଞ୍ଚ ଆୱାର ଆଉ କିଛି ଯେମିତି ଛାଡ଼ି ସାରିଲା ପରେ 7 PM ପର୍ଯ୍ୟନ୍ତ ପାଖାପାଖି ତ ରୁହେ ଆଉ ଅବଶ୍ୟ ଏତେ ସମୟ 100% ମୋର ଦେଇପାରେ ନା ଫିର୍ ବି ମୁଁ ମ୍ୟାନେଜ୍ କରିଯାଏ ତାରି ଭିତରେ ଠିକ୍ ଅଛି ତ ଆଜି ଆମେ ଜାଣିଲେ
विश्वजित विषय रे जे कि पट्टामुंडाई कंद्रापड़ा रु बिलोंग्स करंती एंड आफ्टर ए लॉन्ग टाइम 5 वर्ष रो प्रिपरेशन पारे तांकर सक्सेस मिली छि ओएसएस सेंट्रल एक्साइज रे एंड तांकर जो सिलेक्शन हे छि से कहउचंती नेवर गिव अप लाइफ रे केबे गिव अप करियर नाही एंड तीनटा जिनस मु भी पिला मानन को ओके इंस्पायर करले ओनली स्टडी स्टडी एंड स्टडी सो तांकर मोटिवेशन पिलांका पई एंड मेसेज सो थैंक यू विश्वजित थैंक यू